पूरण ହେବାକୁ ଯାଉଛି ଚଣ୍ଡିଖୋଲ ବାସିଙ୍କ ଦୀର୍ଘ ଦିନର ସ୍ୱପ୍ନ। ବହୁ ପ୍ରତୀକ୍ଷିତ ଭୂତଳ ତୈଳ ସଂରକ୍ଷଣ ଭଣ୍ଡାର ପ୍ରତିଷ୍ଠା ଆଶା ଉଜ୍ଜୀବିତ। ପୂର୍ବ ବିଜେଡି ସରକାରରେ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ଅଟକି ରହିଥିଲା ପ୍ରକଳ୍ପ। ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ବି ଆନ୍ତରିକତା ଦେଖାଇ ନଥିଲେ ତତ୍କାଳୀନ ସରକାର। ତତ୍ପର ବିଜେପି ସରକାର ସର୍ବବୃହତ ପ୍ରକଳ୍ପ ଲାଗି ଖଣି ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। କେନ୍ଦ୍ରରେ ଏନ୍ଡିଏ ସରକାରର ଦ୍ୱିତୀୟ ପାଳିରେ ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚଣ୍ଡିଖୋଲଠାରେ ତୈଳ ବିଶୋଧନାଗାର ପ୍ରତିଷ୍ଠା ହେବ ବୋଲି ଘୋଷଣା କରିଥିଲେ। ପ୍ରାକୃତିକ ସମ୍ପଦରେ ଭରପୁର ଧର୍ମଶାଳା ବ୍ଲକ ଡଙ୍କାରୀ ନିକଟରେ ଏହି ପ୍ରକଳ୍ପ ପ୍ରତିଷ୍ଠା ହେବା ନେଇ ସ୍ଥାନ ଚିହ୍ନଟ ହୋଇଥିଲା। 2018 ଆର୍ଥିକ ବର୍ଷରେ କେନ୍ଦ୍ରୀୟ ପ୍ରତିନିଧି ଦଳ ସରଜମିନ ତଦନ୍ତ କରି ପୂର୍ବ ବିଜେଡି ସରକାରଙ୍କୁ ଜମି ଅଧିଗ୍ରହଣ ପାଇଁ ନିବେଦନ କରିଥିଲେ। ପରେ 2019 ମସିହାରେ ବି ଜମି ଅଧିଗ୍ରହଣ ଲାଗି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ ଧର୍ମେନ୍ଦ୍ର ପ୍ରଧାନ। ହେଲେ 6-7 ବର୍ଷ ବିତିଯାଇଥିଲେ ସୁଦ୍ଧା ପ୍ରକଳ୍ପ ଝୁଲି ରହିଲା। ଏବେ ବିଜେପି ସରକାରରେ ନୂଆ ଆଶା ସଞ୍ଚାର ହୋଇଛି। ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପ୍ରକଳ୍ପ ପାଇଁ ଅନୁରୋଧ କରିଥିଲେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ଖଣି ବିଭାଗ ସଚିବ ତତ୍ପରତା ଦେଖାଇ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପ୍ଲାନିଂ ଏବଂ କନଭର୍ଜେନ୍ସ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ସୁଧାପ୍ରିୟ ଦାସଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଚିଠି ଆସିଛି ତାର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏହାକୁ ଆମେ ସ୍ୱାଗତ କରୁଛୁ। ତୁରନ୍ତ ଏ ଜାଗାରେ ତୁରନ୍ତ ସେଠୁ ଖଣି ଖନନ ବନ୍ଦ କରାଯାଇକି ଯେତେ ଶୀଘ୍ର ପାରିବ, ଯଦି ପ୍ରକଳ୍ପ କାର୍ଯ୍ୟ ଚାଲୁ ହୁଅନ୍ତା, ISPRL ଦ୍ୱାରା ଠିକା ସଂସ୍ଥା ଯିଏ ନିଯୁକ୍ତି ହୋଇଛି ସିଏ ଯଦି କାମ ଆରମ୍ଭ କରିବ, ତାହେଲେ ଧର୍ମଶାଳାବାସୀ ସମସ୍ତେ ଖୁସିର ଲହରି ଖେଳିଯିବ। ଏହାକୁ ଆମେ ଦୃଢ଼ ଭାବେ ସ୍ୱାଗତ କରୁଛୁ। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ। ଏ ପ୍ରକଳ୍ପ ଯଦି ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହୁଏ, ତାହେଲେ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଏଥିରେ ନିୟୋଜିତ ହୋଇପାରିବେ ଏବଂ ଶ୍ରମିକମାନେ କାମ ପାଇଁ ତାଙ୍କର ପରିବାର ପ୍ରତିପୋଷଣ କରିବେ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଥିରେ ନିୟୋଜିତ ହେବେ ଏବଂ ଏସିଆ ମହାଦେଶର ଏଟା ସର୍ବପ୍ରଥମ ସର୍ବବୃହତ ପ୍ରକଳ୍ପ ରୂପେ ସ୍ଥାନ ପାଇବ ବୋଲି ଆମେ ଆଶା କରୁଛୁ। 2017-18 ବଜେଟ୍ରେ ଏହି ଭୂତଳ ତୈଳ ଭଣ୍ଡାର ପାଇଁ 3,800 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା। ଏହାପରେ ଏହାକୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଥିଲା। 4 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏହି ଭଣ୍ଡାରର ଉଦ୍ଦେଶ୍ୟ ହେଉଛି ଜରୁରୀକାଳୀନ ସମୟରେ ପେଟ୍ରୋଲିୟମ ଦ୍ରବ୍ୟ ଯୋଗାଇ ଦେବା। PPP ମୋଡ୍ରେ ହେବାକୁ ଥିବା ତୈଳ ସଂରକ୍ଷଣ କେନ୍ଦ୍ର ପାଇଁ 400 ଏକର ଜମି ଆବଶ୍ୟକ ରହିଛି। ଖଣି ଖାଦାନ ବନ୍ଦ ହୋଇଗଲା ପରେ ଆମେ ବହୁତ ହଇରାଣ ହରକତ ହୋଇଯାଇଛୁ, କିନ୍ତୁ ସେଇଟା ହେଲେ ଆମେ ଉପକୃତ ସବୁଦିନ କାମ ଧନ୍ଦା ପାଇପାରିବୁ ଆଉ ଭଲ ଟିକେ ସୁବିଧା ହେବ। ଆମେ ଆଶା କରୁଛୁ ଏଇଟା ହେଲେ ଆମ ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନତି ହେବା ସହିତ ଆମ ଅଞ୍ଚଳର ଲୋକଙ୍କର କର୍ମନିଯୁକ୍ତି ମିଳିବ ଏବଂ ଆର୍ଥିକ ବିକାଶ ହୋଇପାରିବ ଏବଂ ସାମଗ୍ରିକ ଦୃଷ୍ଟିରୁ ଦେଖିଲେ ଏଇଟା ଗୋଟେ ବଡ଼ ମାନେ ଏଇଟା କୌଣସି ପଲ୍ୟୁସନ୍ ହେବାର ନାହିଁ। ଇଣ୍ଡଷ୍ଟ୍ରି ହେଲେ ସିନା ପଲ୍ୟୁସନ୍ ହେବ, କିନ୍ତୁ ଗୋଟେ ଅଣ୍ଡରଗ୍ରାଉଣ୍ଡ କ୍ରୁଡ୍ ଅଏଲ୍ର ଯେଉଁ ଡିପୋର୍ଟ ହେଉଛି, ବିଶେଷ କରି ବହୁ ଲୋକଙ୍କୁ ବେକାରଙ୍କୁ କର୍ମନିଯୁକ୍ତି ମିଳିବ। ତେବେ ଦେଶର ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇସାରିଛି। ଓଡ଼ିଶାରେ ଏହି ତୈଳ ଭଣ୍ଡାର କାର୍ଯ୍ୟକ୍ଷମ ହେଲେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହେବା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଯାଜପୁର ଜିଲ୍ଲା ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।